ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜରେ ସଂକ୍ରାନ୍ତି ପୁରୁଷଙ୍କର ଜୟନ୍ତୀ ପାଳନ କରାଯାଇଛି। କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ଫକୀର ମୋହନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଡକ୍ଟର ପ୍ରତାପ କୁମାର ରଥ, ସୁପରିଟେଣ୍ଡେଣ୍ଟ ଡକ୍ଟର ସୁଧୀର କୁମାର ଘୋଷ, ସହକାରୀ ପ୍ରଫେସର ଡକ୍ଟର ଚନ୍ଦ୍ରଶେଖର ମହାପାତ୍ର, ଫାର୍ମାକୋଲୋଜି ବିଭାଗର ମୁଖ୍ୟ ଡକ୍ଟର ଅବିନାଶ ପଣ୍ଡା, ଡକ୍ଟର ବିଚିତ୍ରାନନ୍ଦ ରାଉଳ, ବାୟୋକେମିଷ୍ଟ୍ରି ବିଭାଗର ପ୍ରଫେସର ଡକ୍ଟର କଳ୍ପନା ପାଣିଗ୍ରାହୀ ପ୍ରମୁଖ ବକ୍ତବ୍ୟ ଦେଇ ଫକୀର ମୋହନଙ୍କୁ ଓଡ଼ିଆ ଭାଷା ଏବଂ ସାହିତ୍ୟ ଜଗତର ଏକ ଅମ୍ଳାନ ଜ୍ୟୋତିଷ୍କ ବୋଲି କହିଥିଲେ। ତାଙ୍କ ନାମରେ କଲେଜର ନାମକରଣ ହୋଇଥିବାରୁ ଗର୍ବ ଅନୁଭବ କରିବା ଉଚିତ ବୋଲି କହିଥିଲେ। ମେଡିକାଲ କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।